ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ତୃତୀୟ କିସ୍ତି। ତାମାନେ ମିଳିବ ନାଇଁ? ଆରେ ବା, ଏଥର ତ ଗହ୍ମା ପୁନେଇରେ ଖାଲି ରଜ, ଭାତଟେ ହବ, ଡାଲିଟେ ହବ, ମଟନଟେ ହବ। ମୁଁ ଯାଏ ଏ ଖୁସି ଖବରଟା ଜଲ୍ଦି ଯାଇକି ସନା ବୋଉକୁ ଶୁଣେଇ ଦେଇକି ଆସେ। ଘରଟା ଯାକର କାମ ମୋରି ଉପରେ। ମୁଁ ଯଦି ଏଠି ମରିଯିବି, ଏମାନେ ମୋତେ ଏଇ ଜମପୁରରୁ ଏମିତି ଘିଚି ଘିଚିକିରି ନେଇ ଆସିବେ। ବାଡ଼ିପଡ଼ା ରାତି ଅଧରେ 5-6 ବାଡ଼ିପଡ଼ା ଧରି ଘରେ ପଉଛି, ମଦ ପିଇକିରି ମୋ ଘର ଦ୍ୱାର ଅଲେଖଣା ପକେଇ ସାରିଲେଣି। ଯୋଉଠି ଦେଖିବ ଖାଲି କୁକୁଡ଼ା ହାଡ଼ ଆଉ ମଦ ବୋତଲ। ଇଚ୍ଛା ହେଉଛି ଏ ବାଡ଼ିପଡ଼ାକୁ କଞ୍ଚା ଚୋବେଇ ଦିଅନ୍ତି। ହେଲେ ଆଲୋ ଏ ସନା ବୋଉ, ଆଲୋ ଏ ସକାଳ ପରଟାରୁ କାହିଁ ଏତେ ଗରମ ଖାଉଛୁ ବା? ଆଜି କ'ଣ ସନା ଆପା ସହିତ ଝଗଡ଼ା କରିଛୁ କି? ନାଇଁ ହୋ ଗେଣ୍ଡୁ ବୋଉ, ଝଗଡ଼ା କିସ କରିବି? ସେ ବାଡ଼ିପଡ଼ା ସିନା ଘରେ ଥିଲେ, ସେ ବାଡ଼ିପଡ଼ା ତ ଯାଇକି କୋଉଠି ଗୁଆଡ଼ା ଖାଇକିରି ମରୁଥିବ। ହଉ ଛାଡ଼େ ବା। ଆଲୋ, ତୋ ପାଇଁ ଗୋଟେ ଭଲ ଖବର ନେଇକି ଆଇଚିଲୋ। ଶୁଣିଲେ ସନା ଆପା ଭଳିଆ ତତେ ବି ନିଶା ହେଇଯିବ। ଆଲୋ, ତା ପୁଣି ବିନା ମଦରେ ବା। ଏମିତି କିସ? କହନି କହନି, କି ଖବରଟେ ନେଇତେ ଆଇଛ ତମେ? ଆଲୋ, ମିଳିବଲୋ। କିସ ମିଳିବ? ଓହୋ, ଏଇ ଗହମ କଥା କହୁଛ କି? ନାଇଁ ବା, ମୁଁ ସେ ଗହମ ନେଇତେ ଯିବିନି। ତମେ କ'ଣ ଦେଖିନ କି? ସେ ଟିଭିରେ କହୁଥିଲା ଖାଲି ଗୁମୁରା ଗହମ ଗୁଡ଼ା। ମୁଁ ସେଗୁଡ଼ା ଆଣିତେ ଯିବିନି। ଏଇଟା ଗୋଟେ ବୋକିଟେ। ମୁଁ ତତେ ଏଠିକି ଏତେ ବାଟରୁ ଗହମ କଥା କହିବାକୁ ଆଇଛି କିସ? ନାଇଁ ଲୋ, ସେଇଟା ମିଳିବଲୋ। ସେଟା? ଆଲୋ ଗିଣ୍ଡି ବୋଉ କୁଟା, ଟିକେ ଖୁଲିକି କହୁନ। ଆଲୋ କ'ଣ ଗୋଟେ ସେତିକି ବେଳୁ ବୋକିଟା ଭଳିଆ ବୁଝିପାରୁନୁ ମ? ଆଲୋ, ସୁଭଦ୍ରା ପଇସା ମିଳିବଲୋ। ଓ ହେଇବା, ସେତେବେଳୁ ତମେ ସୁଭଦ୍ରା ପଇସା କଥା କହୁଛ କିସ? ଅନେଇକି ବଇଥା, ତମକୁ ମିଳିବ ସୁଭଦ୍ରା ପଇସା। ଆଲୋ, କାହିଁ ମିଳିବନି? ମତେ ପରେ 2 ଥର ମିଳିସାରିଲାଣି, ଏଥର କାହିଁକି ମିଳିବନି? ହେଇ ଦେଖଲୋ, କୁମ୍ଭୀର ନେଇତେ ମଝି ନଈରେ କଲାଣି, ୟାଙ୍କର ନିଦ ଭାଙ୍ଗିନି ଆଉ। ଆଲୋ ଗେଣ୍ଡୁ ବୋଉ, ତମେ କିସ ଟିଭି ଦେଖୁନା କି? ଆଲୋ, କ'ଣ ହେଇଛି କିଲୋ? ଟିକେ ଖୋଲିକି କହୁନୁ। ଆଜି ସକାଳ ପରଟାରୁ କାହିଁ ମୋ ଡାହାଣ ଆଖିଟା ଖାଲି ଫଡ଼ ଫଡ଼ ହେଉଛି? ଏ ତ ରଙ୍ଗମରା ସରକାର। କିସ ନବୀନ ସରକାର ଭାବିଲ କି? କଥା ଦେଇ କଥା ରଖିବ। ୟାଙ୍କର ହାତୀ ଦାନ୍ତ ଦିଖେଇବାର ଲାଗି ଗୋଟେ, ଆଉ ଖାଇବାର ଲାଗି ଆଉ ଗୋଟେ। ହେଇଟି ସନା ବୋଉ, ତୁ କ'ଣ କହିବୁ ଟିକେ ସିଧା ସିଧା କହିଲୁ? ମତେ ଡରରେ ଝାଡ଼ା ଲାଗିଲାଣି। ସିଧା ସିଧା ଶୁଣିବାର ଲାଗି ଚାହୁଁଛ ତ? ହଉ ଶୁଣ, ସେ ଟିଭିରେ ଦେଖାଉଥିଲା କି ଆମର ମନ୍ତ୍ରୀ କହୁଥିଲେ ଯେଉଁମାନଙ୍କ ନାଁରେ 5 ଏକର ଜମି ଥିବ, ଯେଉଁମାନେ ଏ ପଇସାରେ ସୁକୁଟି EMIରେ ଆଣିଥିବେ, କି ଯେଉଁମାନଙ୍କର ପୁରୁଣା କିଛି ଲୋନ୍ ଥିବ ଏଇ ପଇସାରୁ ସୁଝୁଥିବେ, ସେମାନଙ୍କର କରେ ହଳନ୍ତ ଆଉ ଟରେ ହସେଇକାର ହେଇଯିବ। ମାନେ କଟିଯିବ, ଆଉ ମିଳିବନି। ଆଲୋ, ତମର କିସ ହେଲା? ଗେଣ୍ଡୁ ବୋଉ, ଗେଣ୍ଡୁ ବୋଉ, କିସ ଭୂତ ଦେଖିଦେଲ କି? ଗେଣ୍ଡୁ ବୋଉ। ହେଇଲୋ ସନା ବୋଉ, ଟିକେ ପାଣି ଦେଲୁ। ହଁ, ଏଇ ପାଣି ନିଅ। ଜାଣିଲୁ ସନା ବୋଉ, ସୁଭଦ୍ରା ପଇସା ପାଇକିରି ମୋ ଝୁଅ ନାଗି ଗୋଟେ ସ୍କୁଟି କିଣି ଦେଇଥିଲି, ତା ପୁଣି EMIରେ। ଏବେ ଯଦି ପଇସାଟା ବନ୍ଦ ହେଇଯିବ, ସେ EMIଟା ମୁଁ କେମିତି ସୁଝିବି? ନାଇଁଲୁ, ମୋତେ ଟେନସନରେ ଝାଡ଼ା ଲାଗିଲାଣି। ମୁଁ ଆଉଛି।